ଜୁନାଇଜରେ ଫେରନ୍ତାକୁ ନେଇ କଟକର ପ୍ରଶାସନର ଚିନ୍ତା ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ଜାଣିବା ପାଇଁ ହେବ ଜିନୋମ୍ ସିକ୍ୱେନ୍ସିଂ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଜାନୁଆରୀରେ ଆସିପାରେ ତୃତୀୟ ଲହର ଦେଶରେ 15 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଲା ବେଳକୁ ଓଡ଼ିଶାରେ ଆସିପାରେ 50,000 ମାମଲା ଗୀତରଞ୍ଜନଙ୍କର ମୃତଦେହ ମିଳିଥିବା ଗଡ଼ ମୃଗଶିରାରେ ପହଞ୍ଚିଲା କ୍ରାଇମ୍ବ୍ରାଞ୍ଚ ଏଡିଜି ସାଙ୍ଗରେ ଗଲେ ଚାରିଜଣିଆ ତଦନ୍ତକାରୀ ଦଳ ଏବଂ ପୁରୀ ଏସ୍ପି ସାଇଣ୍ଟିଫିକ୍ ଟିମ୍ ବିୟୁତେ କଲା ଛାନ୍ବିନ୍ ଚିତ୍ତରଞ୍ଜନଙ୍କର ଭଡ଼ା ଘରକୁ ଯାଇ ତଥ୍ୟ ଅନୁସନ୍ଧାନ କରିବା ସୂଚନା ସୁମିତଙ୍କ ପରିବାରକୁ ଭେଟିଲା ପୁଲିସ ବ୍ରହ୍ମପୁର ଏସ୍ଡିପିଓଙ୍କ ସହ ଗଲେ ବୈଦ୍ୟନାଥପୁର ଟାଉନ୍ ଥାନା ଆଇଆଇସି ସୁମିତଙ୍କ ବାବଦରେ ପଚରାଉଚରା କରିଥିବା ସୂଚନା ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ପାଇଁ କଲେ ତାଗିଦ୍ ଓଡ଼ିଶା ସହରାଞ୍ଚଳ ଗୃହ ନିର୍ମାଣ ଯୋଜନାରେ ଆର୍ଥିକ ଅନଗ୍ରସରଙ୍କୁ ଘର ଯୋଗାଇଦେବା ପାଇଁ ଘୋଷଣା ଭୁବନେଶ୍ୱର ଏବଂ କଟକରେ ଘର ଯୋଗାଇଦେବାକୁ ବିଜ୍ଞପ୍ତି ସେପଟେ 2016ରୁ ଟଙ୍କା ପୈଠ କରିଥିବା ଲୋକଙ୍କୁ ଆଜି ଯାଏ ଘର ମିଳିନଥିବା ଅଭିଯୋଗ ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କର ଦାନକୁ ନେଇ ଅଜବ ପରିସ୍ଥିତି ବ୍ୟାଙ୍କରେ 80 ଲକ୍ଷ ଟଙ୍କାର କଏନ୍ ଜମା ହେବା ପରେ ଆଉ ଗ୍ରହଣ କରିବାକୁ ଅରାଜି କର୍ତ୍ତୃପକ୍ଷ ଆର୍ବିଆଇ ଏବଂ ରାଜସ୍ୱ କମିଶନଙ୍କୁ ଚିଠି ଲେଖି ଅବଗତ କଲା ମନ୍ଦିର ପ୍ରଶାସନ ଚିଲିକାରେ ବଢ଼ୁଛି ବିଦେଶୀ ପକ୍ଷୀ ଶିକାର 2 ସପ୍ତାହରେ 8 ଶିକାରୀଙ୍କୁ ଗିରଫ କଲାଣି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଜବତ ହେଲେଣି 27ରୁ ଅଧିକ ମୃତ ବିଦେଶୀ ପକ୍ଷୀ 6ଟି ମାମଲା କରି ଚାଲିଛି ଛାନ୍ବିନ୍ କୋଡ଼ିଏ ଦିନ ହେବ ଚାଲିଛି ସମବାୟ ସମିତି କର୍ମଚାରୀଙ୍କର ଆନ୍ଦୋଳନ ଟୋକନ ପାଇଥିଲେ ମଧ୍ୟ ମଣ୍ଡି ଖୋଲୁନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଝାରସୁଗୁଡ଼ା ଚାଷୀ ଏପଟେ 13 ଦିନ ପରେ ମଧ୍ୟ ବିଲରୁ ଖସୁନି ପାଣି କଣାସରେ ଆଣ୍ଠୁଏ ପାଣିରୁ ଧାନରୁ ଛାଣୁଛି ଚାଷୀ ବିସିସିଆଇ ସଭାପତିଙ୍କ ସହିତ ବିବାଦ ପରେ ଆସିଲା କୋହଲିଙ୍କର ଭିଡିଓ ଟେଷ୍ଟ ସିରିଜ୍ ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ନୂଆ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ ଅଭ୍ୟାସ କରୁଛନ୍ତି ବିରାଟ ଦିନିକିଆ ଅଧିନାୟକ ପଦରୁ ହଟାଯିବା ନେଇ ଥିଲେ କଥା ନମସ୍କାର ଓଡ଼ିଶା ଦ୍ୱିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋମ୍ୟା ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରୁ ଚିନ୍ତା ବଢ଼ାଇଛି ନାଇଜେରିଆ ଫେରନ୍ତା ଦୁଇ ବିଦେଶୀ ଫେରନ୍ତାଙ୍କୁ ନେଇ ଚିନ୍ତାରେ କଟକ ଜିଲ୍ଲା ପ୍ରଶାସନ ଏହି ଦୁଇ ବିଦେଶୀ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ମୋଟ 7 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଦୁଇ ନାଇଜେରିଆ ଫେରନ୍ତା କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମିତ କି ନାହିଁ ଜଣାପଡ଼ିନାହିଁ ଏଥିପାଇଁ ସେମାନଙ୍କର ନମୁନା ଜିନୋମ୍ ସିକ୍ୱେନ୍ସି ପାଇଁ ପଠାଇଛି ଜିଲ୍ଲା ପ୍ରଶାସନ ଦୁଇ ଜଣଙ୍କୁ ଏବେ ଆଇସୋଲେସନ୍ ରଖାଯାଇଛି ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କୁ ପ୍ରଶ୍ନ କରାଯାଇଥିଲା ତେବେ ଏ ସମ୍ପର୍କରେ ତର୍ଜମା କରାଯାଉଥିବା ସେ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଗାଯାଇଥିବା କୁହାଯାଇଛି ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚିନ୍ତା ବଢ଼ାଉଛି ନାଇଜେରିଆ ଫେରନ୍ତା କାରଣ ଯେଉଁଭଳି ଭାବରେ ଦୁଇ ଜଣ ନାଇଜେରିଆ ଫେରନ୍ତା ବର୍ତ୍ତମାନ ସମୟରେ କରୋନା ପଜିଟିଭ୍ ହୋଇଛନ୍ତି ତେବେ ଓମିକ୍ରନ୍କୁ ନେଇ ଯେଉଁ ଆତଙ୍କ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ଏହି ନାଇଜେରିଆ ଫେରନ୍ତା କେତେ ମାତ୍ରାରେ ଚିନ୍ତାକୁ ବଢ଼ାଉଛି ସୌମ୍ୟା ଦେଖନ୍ତୁ କଟକରେ ଏପର୍ଯ୍ୟନ୍ତ ନୂଆ ଭାଇରସ ଓମିକ୍ରନ୍ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ ତେବେ ବର୍ତ୍ତମାନ ସମୟରେ ଆମ ଯେଉଁ ଖବର ନେଇ ଆଲୋଚନା କରୁଛୁ ଇଏ କୁହାଯାଇପାରେ କି ଓମିକ୍ରନ୍ ଭାଇରସ ଆକ୍ରାନ୍ତ ହୋଇଥିବେ ସେହି ଦୁଇ ଜଣ ଯୁବକ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରାଯାଉଛି କାହିଁକି ନା ଦୁଇ ଜଣଙ୍କୁ ବର୍ତ୍ତମାନ ଆଇସୋଲେସନ୍ ରଖାଯାଇଛି ଏବଂ ଯେହେତୁ ଦୁଇ ଜଣ ନାଇଜେରିଆରୁ ଫେରିଛନ୍ତି କଟକ ତେଣୁ ସେମାନଙ୍କ ପାଖରେ ଯେଉଁ ସିମ୍ପଟମ୍ ରହିଛି ସେ ସିମ୍ପଟମ୍ ରହିଛି ହେଲେ ସେମାନେ ଯଦି ଆକ୍ରାନ୍ତ ଥାନ୍ତି ତେବେ ପର୍ଟିକୁଲାର ସେହି ଭାଇରସ୍ଟି ଓମିକ୍ରନ୍ କି ନାହିଁ ସେ ନେଇ ଦୁଇ ଜଣଙ୍କ ସାମ୍ପୁଲ୍ ବର୍ତ୍ତମାନ ଜିନୋମ୍ ସିକ୍ୱେନ୍ସକୁ ପଠାଯାଇଛି ତେବେ ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳୁଛି କି ଏହି ଦୁଇ ଜଣଙ୍କ ସଂସ୍ପର୍ଶରେ ପାଖାପାଖି ଆସିଥିବା 7 ଜଣ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସୋମ୍ୟା ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଜିନୋମ୍ ସିକ୍ୱେନ୍ସରୁ ଯଦି ଜଣାପଡ଼ିବ କି ଏମାନେ ଓମିକ୍ରନ୍ ଆକ୍ରାନ୍ତ ବୋଲି ତେବେ ନିହାତି ଭାବେ ଏମାନଙ୍କ ସଂସ୍ପର୍ଶରେ ଆଉ କେଉଁ କେଉଁ ମାନେ ଆସିଛନ୍ତି ସେମାନଙ୍କ ଉପରେ ପ୍ରଶାସନର ଗୋଟିଏ ବଡ଼ ନଜର ରହିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ଏସ୍ସିବିରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆଗକୁ କଟକରେ ବଢ଼େ ତେବେ ତାହାର କିଭଳି ମୁକାବିଲା କରାଯିବ କେତେ ସଂଖ୍ୟକ ବେଡ୍ ରହିବ ଏସବୁକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କିଛି ଦିନ ପୂର୍ବରୁ ବସିସାରିଛି ଅର୍ଥାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ଫେରିଛନ୍ତି ନାଇଜେରିଆରୁ ଏମାନଙ୍କ ଦେହରେ କେଉଁ ପ୍ରକାର ଭାଇରସ୍ ଚିହ୍ନଟ ହେଉଛି ତାହା ଜିନୋମ୍ ସିକ୍ୱେନ୍ସର ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ ହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏସ୍ସିବି ମେଡିକାଲ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଯଦି ପରବର୍ତ୍ତୀ ସମୟରେ ଏହି ଓମିକ୍ରନ୍ ଭାଇରସ୍ ଚିହ୍ନଟଙ୍କ ସଂଖ୍ୟା ବଢ଼ୁଛି ତେବେ ତାହାର ମୁକାବିଲା କିଭଳି କରାଯିବ ହେଲେ କଟକ ସହର ଯଦି ଆମେ ବର୍ତ୍ତମାନ କଟକଣାକୁ ଦେଖିବା ଭିଡ଼କୁ ଦେଖିବା ଗହଳିକୁ ଦେଖିବା ଇଏ ସବୁକୁ ନଜର କଲେ ଗୋଟିଏ କଥା କୁହାଯାଇପାରେ କେଉଁ ନା କେଉଁଠି ଲୋକେ ଚିନ୍ତିତ ଅଛନ୍ତି ଯେକୌଣସି ସମୟରେ ମଧ୍ୟ ଯଦି ଓମିକ୍ରନ୍ ନୂଆ ଭାଇରସ୍ ଚିହ୍ନଟ ହୁଏ ତେବେ କଟକ ସହରରେ ପୁଣି ଥରେ
कटकणा आउथरे पड़िजिवो भिड़ बजार गहली बाहागर निमंत्रण भोजीघर ए सबुथरे कटकणा लागिवो तेणु कटक सहर बर्तमान प्रतिटी व्यक्ति को जिला प्रशासन एससी मेडिकल कर्तृपक्ष एवं स्वास्थ्य विशेषज्ञ गोटे परामर्श देउछन्ति कि आपण माने मास्क परिधान करंतु विदाउट मास्क रे बर्तमान जदि आपण माने बुलिबे केउ ने केउटी आपण को उपरे मध्य आपण मध्य कोरोना आक्रांत हेबार संभावना रहिछि तेणु सौम्य गोटे कथा कह बर्तमान संपूर्ण रूप नजर रहा यही जो दुई जन नाइजेरियन फेरी एम जो सांपल जा जीनम सिक्वेन्स को सेठार रिपोर्ट आसापर ही आम गोटे विपद अर्थात मुक्त हो पार कि गोटे विपद आड़ को आम अग्रसर होपे तेणु बर्तमान यहाँ पर संभावना जारी रही सन्देह बढ़ुची संगरोधरे रखा जाइछि कि सेमानकर परीक्षा करा जाइछि कि जीनम सिक्वेन्स करा जिवो कि देखंतु सेमानकु संगरोधरे रखा जाइछि जेहेतु यही दुई जन संस्पर्श आसी से सात जन पॉजिटिव होती तेणु आम आद अवहेला करा उचित ना क्यों ना क्यों अनुमान कर पारे कि जेहेतु नाइजेरिया फेरी तेणु से रूपए कोविड आक्रांत होते हैं जदि से ही दुई जन जीनम सिक्वेन्स रिपोर्ट आसापर ओमिक्रॉन भाइरस चिन्हट हुए तेरे परवर्त समय बर्तमान जो सात जन संस्पर्श आज चिन्हट होती ओमिक्रॉन भाइरस कि नहीं ताँच होगा निहाती जरूरी एवं जिला प्रशासन यह करतापुर चिंता आहरी बढ़ी जदि ओमिक्रॉन भाइरस चिन्हट हो तेणु बर्तमान समय गोटे द्वंद्व अच्छू गोटे सन्देह अच्छू आशा करुचु कि ओमिक्रॉन भाइरस चिन्हट न होेतु दुई जन नाइजेरिया फेरी पाखे लक्षण रही संस्पर्श सात जन व्यक्ति पॉजिटिव हो सारी तेणु क्यों ना क्यों बोध हुए ओमिक्रॉन भाइरस थपे अनुमान करें हेले महामारी समय सरकार गाइडलाइन कहि जेपर्यंत रिपोर्ट न आसी से पर्यंत भयभीत होगा ना हेले सचेतन रहा तेणु मास्क पिंधा जिला प्रशासन महानगर निगम कहतु एससी मेडिकल कर्तृपक्ष कहतु किंवा सहर जो मैंने वरिष्ठ स्वास्थ्य विशेषज्ञ हूँ समस्त उद्यम रही कि लोक मैंने सचेतन हूँ एवं यही दुई जन जो नाइजेरिया फेरता रही जीनम सिक्वेन्स रिपोर्ट आसापर ही परवर्त समय कौन पदक्षेप निपर निहती रूपए समस्त नजर रही बर्तमान शीत समय एवं कटक जो भाई पुणी आउ थे जनजीवन स्वाभाविक रिपोर्ट प्रकृत तथ्य कौन रही ओमिक्रॉन आक्रांत होती कि ना ता स्पष्ट हो बड़ कथ हो कि जो दुई जन नाइजेरिया फेरी संस्पर्श में जो सात जन व्यक्ति आने पजिट चिन्हट होती तेज समस्त नजर रही कौन आसुच्छी दुई नाइजेरिया फेरता रिपोर्ट बहुत बहुत धन्यवाद आपम सूचना पर आम सहित आलोचना कर प्रतिनिधि सौम्यरंजन चौधरी तेज संभाव्य तृतीय लहर को नहीं प्रतिक्रिया रखुं वरिष्ठ चिकित्सक निरोज मिश्र बाहर देश में संक्रमण बढ़ुता बेले आम देश में संक्रमण बढ़िवार संभावना रही कहते निरोज मिश्र डिसेंबर शेष किंवा जनवरी प्रथम सप्ताह में संक्रमण बढ़िवार संभावना रही जनवरी तृतीय सप्ताह सुधा पीक रे पहुंची पारे संक्रमण ओडिशा रे पाखापाखि 30-50 हजार भितर केस लोड रही पारे सूचना देते निरोज मिश्र लगुच केस लोड बढ़ा जदि आम देखा यूके रे जहाँ हो कि अभी डेनमार्क डाटा देखा तो केस लोड आम मानने यूके रे 10 लाख केसेस पर डे फर्स्ट वीक ऑफ जनवरी पहुँची जाए से पिक कर फर्स्ट वीक कि सेकेंड वीक से पिक कर 10 लाख केस छोट कंट्रीटा डेनमार्क 58 लाख पपुलेसन 10 हजार केसेस बर्तमान चलता तो बिगिनिंग अच्छी तो से अनुसार आम कंटेस्ट देखा एनिथिंग अराउंड 15-20 लाख केसेस हो पारे कि मेजोरीटी गुड़ा जो गुड़ा रही है आसीमटोमेटिक रोते लगुच बाई एंड ऑफ डिसेंबर टू बिगिनिंग ऑफ जनवरी बढ़ा जो बढ़ुचे बड़ा बड़ फास्ट बढ़ुची आ प्राय 3-4 वीक्स लगुच पिक रे पहुँचाप तेनालीर बोधे बै मिडिल ऑफ जनवरी कि 3rd वीक ऑफ जनवरी आम पिक रे पहुँची जाइवा कि केस लोड आमर धरतु ओडिशा मतलब लगुच नॉट लेस देन 50,000 केसेस पर डे हो 30-50,000 से गुड़े अनडिटेक्टेड रेणु एक्जाक्ट फिगर आम जो गवर्नमेंट जो आसीओपी से बहुत मिनिस्कुल रर्थर मन अच्छे डेल्टा वेरिएंट रे भी से जहाँ केस लोड होता से हार्डली आम 20 जन जन को आम डिटेक्ट कर पार्थले संभाव्य तृतीय लहर मुकाबला प्रस्तुत होती जनस्वास्थ्य निर्देशक डाक्तर निरंजन मिश्र आक्रांत को समस्त स्वास्थ्य सेवा जगैवा नहीं संपूर्ण प्रस्तुत होती जनस्वास्थ्य निर्देशक ब्रिटेन में संक्रमण वृद्धि पाथ्वर तृतीय लहर संभावना रही
କୋଭିଡ୍ ନିୟମ ଅନୁସାରେ ଆନ୍ତର୍ଜାତିକ ଯାତ୍ରୀଙ୍କର ସର୍ଭେଲାନ୍ସ ଚାଲିଛି। ଓମିକ୍ରନ୍ ଚିହ୍ନଟ ପାଇଁ ଆବଶ୍ୟକ ହେଉଥିବା ଜିନୋମ୍ ସିକ୍ୱେନ୍ସି ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବା ପାଇଁ କୁହାଯାଉଛି। ଏବେ ସୁଦ୍ଧା ରାଜ୍ୟକୁ 38 ଦେଶରୁ 1500ରୁ ଅଧିକ ଲୋକ ଆସିଲେଣି। ଦ୍ୱିତୀୟ ଲହରରେ ଯେଉଁ ଟ୍ରିଟମେଣ୍ଟ ଥିଲା ଏବେ ବି ତାହା ରହୁଛି। ରୋଗୀ ସଂଖ୍ୟା ବୃଦ୍ଧି ସହିତ ତାଳଦେଇ ଭିତ୍ତିଭୂମି ବଢ଼ାଯିବ। ପୂର୍ବ ପ୍ରସ୍ତୁତି ସହିତ ଅକ୍ସିଜେନ୍ ବେଡ୍ ଜରୁରୀ ଔଷଧ ମହଜୁଦ ରଖାଯାଉଛି। ଏହା ସହିତ ନିୟମିତ ଏହାର ତର୍ଜମା କରାଯାଉଛି। ରାଜ୍ୟର ସମସ୍ତ କୋଭିଡ୍ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଅନ୍ୟ ଦେଶରେ ତ ଯେଉଁ ଟ୍ରାନ୍ସମିସନ୍ ବହୁତ ଅଧିକା ଅଛି, ପ୍ରାୟ 5x6-7x ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଅଛି। ୟୁକେରେ ପୁରା ମାଡ଼ିଗଲାଣି, ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ, ଏ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି। ସାର୍ କୁହାଯାଉଛି କଟକରୁ ଗୋଟେ ସସ୍ପେକ୍ଟ କ'ଣ ହେଇଛି, ସେ ବିଷୟରେ କ'ଣ ସାର୍ ଅଛି ଆପଣଙ୍କ ପାଖରେ? ତର୍ଜମା ଚାଲିଛି, ଖବର ଖବର ନାହିଁ ମୋ ପାଖରେ, ମୁଁ ମାଗିଛି। ପଦକ୍ଷେପ ଆମ ଯିଏ ଯାହା ସରକାରଙ୍କର ଆଡ଼ଭାଇଜରି ଅଛି, ଯେଉଁ ଅନୁସାରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ ଆସୁଛନ୍ତି ତାଙ୍କ ସର୍ଭେଲାନ୍ସ ଚାଲିଛି। ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ, ସର୍ଭେଲାନ୍ସ ବଢ଼ିବ, ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଯାଉଛି ଟୋଟାଲ୍ ସାମ୍ପଲ୍ରେ ମଧ୍ୟ ଆମେ ସଂଖ୍ୟା ବଢ଼େଇବାକୁ କହିଛୁ। ଆମ ନର୍ମାଲ୍ ଯେଉଁ ସିକ୍ୱେନ୍ସିଂ କରାଯାଏ, ଆମର ଯେତିକି ଟେଷ୍ଟିଂ ହେଉଛି ତା ଭିତରୁ ତାଙ୍କର ସିକ୍ୱେନ୍ସିଂ ବଢ଼େଇବାକୁ, ତେଣୁ ଯେହେତୁ ଓମିକ୍ରନ୍ ଚିହ୍ନିବାକୁ ହେଲେ ସିକ୍ୱେନ୍ସିଂ ଦରକାର, ତେଣୁ ଟୋଟାଲ୍ ଯେତିକି ଷ୍ଟେଟ୍ର ପଜିଟିଭ୍ ଆସୁଛନ୍ତି ତା ଭିତରୁ କିଛି ଅଧିକା ପଠାଇବା ପାଇଁ ବନ୍ଦୋବସ୍ତ କରାଯାଇଛି। 1500ରୁ ଅଧିକା ଆଡ୍ରେସ୍ କଣ୍ଟ୍ରୋଲ୍ ଆସିଛନ୍ତି। ଭାରତରେ ବିସ୍ଫୋରଣ ଘଟାଇପାରେ ଓମିକ୍ରନ୍, ଦୈନିକ ସଂକ୍ରମଣ 14 ଲକ୍ଷ ହୋଇପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠିତ କୋଭିଡ୍ 19 ଟାସ୍କଫୋର୍ସ ମୁଖ୍ୟ ତଥା ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପାଲ୍ ଏପରି ଆକଳନ କରିଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ବ୍ରିଟେନ୍ରେ ଏହାର ଭୟାବହତାକୁ ଲକ୍ଷ୍ୟ କରି ଏପରି ଆକଳନ କରୁଛନ୍ତି ଡକ୍ଟର ଭିକେ ପାଲ୍। ସେ କହିଛନ୍ତି ଏହି ଦୁଇ ଦେଶର ଲୋକସଂଖ୍ୟା ହିସାବରେ ଭାରତର ଲୋକସଂଖ୍ୟା ବହୁତ ଅଧିକ, ତେଣୁ ଭାରତରେ ଦୈନିକ 14 ଲକ୍ଷ ପର୍ଯ୍ୟନ୍ତ ଲୋକ ସଂକ୍ରମିତ ହୋଇପାରନ୍ତି। ଗତ ଏପ୍ରିଲ୍ ମେ'ରେ ଆସିଥିବା କରୋନାର ଅନ୍ୟତମ ଭ୍ୟାରିଏଣ୍ଟ ଡେଲ୍ଟା ଯୋଗୁଁ ଦେଶରେ ସ୍ୱାସ୍ଥ୍ୟସେବା ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ଦୈନିକ ଲକ୍ଷାଧିକ ଲୋକ ସଂକ୍ରମିତ ହୋଇଥିଲେ, ତେଣୁ ଓମିକ୍ରନ୍ ମଧ୍ୟ ଆଗକୁ ସେହିପରି ଭୟ ଆଣିପାରେ ବୋଲି ସତର୍କ କରାଇଛନ୍ତି। ଏଥିପାଇଁ ସତର୍କ ରହିବା ପାଇଁ ସେ ପରାମର୍ଶ ଦେଉଛନ୍ତି। ଦେଶରେ ଏବେ ଆର୍ ଭ୍ୟାଲୁ ସ୍ଥିର ରହୁଛି, ଗତ 20 ଦିନ ହେବ ଦୈନିକ ସଂକ୍ରମଣ 10,000 ତଳେ ରହୁଛି। ଦେଶରେ ଓମିକ୍ରନ୍ ସଂକ୍ରମଣ ଆରମ୍ଭ ହୋଇଥିଲେ ମଧ୍ୟ ଦୈନିକ ସଂକ୍ରମଣରେ ସେଭଳି କୌଣସି ବୃଦ୍ଧି ଘଟିନାହିଁ। ଭାରତରେ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 50%ରୁ ଅଧିକ ଟିକା ନେଇସାରିଲେଣି, ତେଣୁ ଓମିକ୍ରନ୍ର ପ୍ରଭାବ କମ୍ ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସୁମିତ ତପସ୍ୱିନୀ ବିବାଦ ମାମଲାରେ ସୁମିତ ପରିବାର ଲୋକଙ୍କୁ ଭେଟିଲା ପୁଲିସ। ସୁମିତଙ୍କର ବାପାଙ୍କ ସହିତ ପୁଲିସ ଆଲୋଚନା କରିଛି। ବ୍ରହ୍ମପୁର ଏସ୍ଡିପିଓ ଏବଂ ବୈଦ୍ୟନାଥପୁର ଟାଉନ୍ ଥାନା ଆଇଆଇସି ଅଧିକାରୀ ସୁମିତଙ୍କ ଘରେ ପହଞ୍ଚି ସେ କେଉଁଠି ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ। କାହିଁକି କୋର୍ଟଙ୍କର ନିର୍ଦ୍ଦେଶ ପାଳନ କରାଯାଉ ନାହିଁ, ଏପର୍ଯ୍ୟନ୍ତ କାହିଁକି ଭଡ଼ା ଘର ଖୋଜାଯାଇ ନାହିଁ ବୋଲି ସୁମିତଙ୍କର ବାପାଙ୍କୁ ପଚାରିଥିଲେ ପୁଲିସ ଅଧିକାରୀ। ଫାଦର ଇନ୍ ଲ ତାଙ୍କ ହାତରେ ଆମେ ଟିକେଟ୍ ରିଜର୍ଭେସନ୍ କଲୁ, ତାଙ୍କୁ ଆମେ କହୁଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ଆସିଛି ସଲ୍ଭ ହେବ, ଆମେ କହୁଛୁ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରୁଛୁ ସେ ଝିଅକୁ ନେଇକି କେଉଁଠି ଗୋଟେ ଭଡ଼ା ଭଡ଼ା କରି ରଖିଦେବେ ବୋଲି ଆମେ ସୁମିତ କେଉଁଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ଆମକୁ, ଆମେ ସେଟା ଚେଷ୍ଟା କରୁଛୁ ଆମେ ଯେତେ ଶୀଘ୍ର ଆମେ ଯେତେ ଶୀଘ୍ର ପାରିବୁ ସେଟା ଫାଇନାଲ୍ କରିବା ପାଇଁ ଚେଷ୍ଟା କରୁ। ବହୁତ ଚେଷ୍ଟା କରିଛି, ପୋଲିସ ପାଖେ ଏଫ୍ଆଇଆର୍ ଦେଇଛି, ପୋଲିସ କୌଣସି ବି ମୋତେ ହସ୍ତକ୍ଷେପ ଏପର୍ଯ୍ୟନ୍ତ କରିନାହାନ୍ତି, କୌଣସି ବି ଦାୟିତ୍ୱ ନେଇଛନ୍ତି ବୋଲି ବି ମୋତେ ସାନ୍ତ୍ୱନା ବି ଦେଇନାହାନ୍ତି। ମୁଁ କାଲି ଦେଖିଲି ମୋ ସ୍ୱାମୀ ସ୍କୁଟି ଧରି ବୁଲୁଥିଲେ, ଯଦି ତାଙ୍କ ଦେହ ଖରାପ ଅଛି କ'ଣଟା ଦେହ ଖରାପ ଅଛି ଜଣେଇଲେନି, କେଉଁଠି ଅଛନ୍ତି ଜଣେଇଲେନି। ପ୍ରମିଳା ମା ଆଉ ମୁଁ ଯେତେବେଳେ କାର୍ରେ ଏଠିକୁ ଆସିଲୁ, ସମାନ 3 ମିନିଟ୍ ପୂର୍ବରୁ ମୋ ସ୍ୱାମୀ ଆସିକି ପହଞ୍ଚିଲେ, କିଛି ଗଣମାଧ୍ୟମ ଭାଇ ବି ଦେଖିଛନ୍ତି, ସାହି ଲୋକ ବି ଦେଖିଛନ୍ତି, ଯେଉଁଟାକି ମୋତେ ସାହି ଲୋକ ଆସି କହିଲେ ଜଷ୍ଟ ତୁମେ ପହଞ୍ଚିଲ ସେ ଘରକୁ ଗଲେ, ଜଷ୍ଟ କି ତାପରେ ସେ ସ୍କୁଟି ବି ମୋ ସ୍ୱାମୀଙ୍କ ସ୍କୁଟି ହିଁ ଥୁଆ ହେଇଛି ଏଇ ପାଖେ, ଜଷ୍ଟ ଆପଣ ସାଇଡ୍ ବୁକ୍ କଲେ ଦେଖିପାରିବେ। ମୋ ଶାଶୁ କବାଟ ପକାଉଥିଲେ, ମୋ ଶ୍ୱଶୁର ଧାଇଁ ଆସିଲେ ତାଲା ମାରିଦେଲେ। କିନ୍ତୁ ବେହେରା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏପଟେ ତପସ୍ୱିନୀ ସୁମିତଙ୍କ ଘର ଆଗରେ ବସି ରହିଛନ୍ତି, ସେପଟେ ସୁମିତ କୁଆଡ଼େ ନିଖୋଜ ହୋଇଯାଇଛନ୍ତି, ଏସବୁ ଭିତରେ ସୁମିତ କୁଆଡ଼େ ଯାଇଛନ୍ତି ଆଉ କୁଆଡ଼େ ଗଲେ ସେ, କାହିଁକି ନା ପୋଲିସ ଏପଟେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ସୁମିତ ବାବଦରେ। ଦେଖନ୍ତୁ ଗୋଟେ କଥା କହିହେଉଛି ଯେ ସୁମିତଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ସେ ତାଙ୍କର ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଆଉ ରିପିଟଲି ସେ କଥାକୁ ଆମେ ଉଠାଇବା କୁଆଡ଼େ ଗଲେ କୁଆଡ଼େ ନିଖୋଜ ହୋଇଗଲେ ସେସବୁ କିଛି କଥା ହିଁ ନାହିଁ। ଦେହ ଅସୁସ୍ଥତା ଅଛି, ଡକ୍ଟର କନସଲ୍ଟ କରିଛନ୍ତି, ସେ ତାଙ୍କର ରେଷ୍ଟ ନେଇଛନ୍ତି ବସ୍। ଯଦି ସେ ଚିକିତ୍ସାରେ ଅଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଏପଟେ ଦେଖନ୍ତୁ ତପସ୍ୱିନୀ ଦାବି କରୁଛନ୍ତି ଯେ ସୁମିତ ଦେହ ଖରାପ କହିବା ବାହାନାରେ ସ୍କୁଟି ଧରି ବୁଲୁଛନ୍ତି, ଏକଥା ସତ କି? ଯେହେତୁ ଆପଣ ତାଙ୍କର ଓକିଲ,
ତାଙ୍କ ପକ୍ଷରୁ ଆପଣ ଲଢୁଛନ୍ତି କୋର୍ଟରେ। ଶୁଣନ୍ତୁ ଆଜ୍ଞା, କେହି କ'ଣ କହିବ ସେଇଟାକୁ ତ ଆମେ କିଛି କହିପାରିବା ନାହିଁ, କହିବା ପାଇଁ କାହାକୁ କିଛି ମନା ନାହିଁ, ସମସ୍ତଙ୍କ ସ୍ୱତନ୍ତ୍ରତା ଅଛି। ଯେହେତୁ ତାଙ୍କର ଦେହ ଅସୁସ୍ଥତା ଅଛି, ସେ ବିଶ୍ରାମ ନେଇଛନ୍ତି, ଇଏ ହେଉଛି ନିରାଟ ସତ୍ୟ କଥା। ଆଉ ତାଙ୍କ ଘର ପାଖରେ ବସିବା, ବିଭିନ୍ନ ପ୍ରକାର ଆଲିଗେସନ୍ ଆଣିବା, ଦିନକୁ ଦିନ ନୂଆ କଥା କହିବା, ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିବା, ତାଙ୍କର ମାନ ସମ୍ମାନକୁ ହାନି କରିବା, ତାର ମାନେ ତାର ମାନେ ହିଁ କ'ଣ କିଛି ବୁଝା ପଡ଼ୁନି ଆଜ୍ଞା। ଯେହେତୁ କୋର୍ଟ ଅର୍ଡ଼ର କଲେ, ଏସ୍ଡିଏମ୍ କୋର୍ଟ ଯାହା ଅର୍ଡ଼ର କରିଥିଲେ, ସେ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ ଉପର କୋର୍ଟକୁ ମଧ୍ୟ ଯାଇଛୁ। ସେଇଟା ମୋ ତାର ବି କିଛି ଶୁଣାଣି ଆସନ୍ତା ସପ୍ତାହରେ ରହିଛି, ଆଉ ତାର କିଛି ଗୋଟେ ଫାଇନାଲାଇଜେସନ୍ ନହେଲା ପର୍ଯ୍ୟନ୍ତ ଏମିତି ଘର ଆଗରେ ବସିକି ମାନ ସମ୍ମାନ ହାନି କରିକି ମିଡ଼ିଆ ଆଗରେ ବିଭିନ୍ନ ପ୍ରକାର କଥା କହିବା କେତେ ଦୂର ଯୁକ୍ତିଯୁକ୍ତ ସେ ଚିନ୍ତା କରନ୍ତୁ। ତେବେ ଆଉ ଗୋଟିଏ କଥା, ଯଦି ତପସ୍ୱିନୀ ସୁମିତଙ୍କ ଘର ଆଗରେ ବସି ତାଙ୍କର ମାନ ସମ୍ମାନ ହାନି କରୁଛନ୍ତି, ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତପସ୍ୱିନୀଙ୍କ ପାଇଁ କାହିଁ ଥଇଥାନ ବ୍ୟବସ୍ଥା କରାଯାଇନି ଏପର୍ଯ୍ୟନ୍ତ? ଆଜ୍ଞା, କୋର୍ଟର ଯାହା ନିର୍ଦ୍ଦେଶ କରିଥିଲେ ମାନ୍ୟବର ଏସ୍ଡିଜିଏମ୍, ତାଙ୍କ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରୁଛୁ ଉପର କୋର୍ଟରେ, ତାହାର କିଛି ଫାଇନାଲାଇଜେସନ୍ ଆସିନି, ତାର କିଛି ଅର୍ଡ଼ର ଆସିଲେ ହିଁ ଆମେ କିଛି କରିପାରିବୁ ଆଜ୍ଞା। ମାନ୍ୟବର ଏସ୍ଡିଜିଏମ୍ଙ୍କ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରୁଛୁ ଆଜ୍ଞା ସେସନ୍ କୋର୍ଟରେ। କିନ୍ତୁ ଏପଟେ ଦେଖନ୍ତୁ, ତପସ୍ୱିନୀ ଦାବି କରୁଛନ୍ତି ଯେ ସୁମିତ ତାଙ୍କ ସହିତ କୋର୍ଟ ମ୍ୟାରେଜ୍ କରିଛନ୍ତି ଏବଂ ତପସ୍ୱିନୀ ତାଙ୍କ ଘରେ 6 ମାସ ମଧ୍ୟ ରହିଛନ୍ତି। ଏହାପରେ ମଧ୍ୟ ଯଦି ତପସ୍ୱିନୀ ଚାହୁଁଛନ୍ତି ସୁମିତଙ୍କ ପାଖରେ ରହିବା ପାଇଁ, ତେବେ ସୁମିତ କାହିଁକି ଚାହୁଁନାହାନ୍ତି? ଦେଖନ୍ତୁ, ମ୍ୟାଟରଟା ସବ୍ ଜୁଡିସ୍ ଅଛି, ରିପିଟଲି ଆପଣ କହି ଆସୁଛୁ, ସୁମିତ କାହିଁକି ଚାହୁଁନାହାନ୍ତି ସେ କଥା ସେ ଡିଭୋର୍ସ ସୁଟ୍ରେ ଲେଖିଛନ୍ତି, 3 ମାସ ଆଗରୁ ସେ ଫାଇଲ୍ ବି କରିଛନ୍ତି, ଆଉ ସେ କଥାକୁ ବାରମ୍ବାର ହିଁ କହି ହେବନି ମିଡ଼ିଆରେ। ଦେଖନ୍ତୁ, ଯେହେତୁ ମ୍ୟାଟରଟା ସବ୍ ଜୁଡିସ୍ ଅଛି, ସେ କାହିଁକି ଡିଭୋର୍ସ କରିବାକୁ ଚାହୁଁଛନ୍ତି, କାହିଁକି ତାଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ତାଙ୍କର ଅସୁବିଧାଟା କ'ଣ, ସେ ମ୍ୟାରେଜ୍ କରିଥିଲେ ସତ, କାହିଁକି ତାଙ୍କ ସହିତ ରହିବାକୁ ଆଉ ବାକି ଜୀବନ ଚାହୁଁନାହାନ୍ତି, ସେ କଥାଟା ସେ କୋର୍ଟ ମାନ୍ୟବର କୋର୍ଟକୁ ଜଣାଇଛନ୍ତି, ଆଉ ମ୍ୟାଟରଟା ସବ୍ ଜୁଡିସ୍ ଅଛି, ସେଥିପାଇଁ ସେ କଥା କିଛି ବାହାରେ କହି ହେବନି ଆଜ୍ଞା। ତେବେ ଶ୍ରୀତ ବେହେରା, ଆପଣ ତ ତାଙ୍କ ଓକିଲ, ସୁମିତଙ୍କର ଓକିଲ, ସୁମିତଙ୍କ ପକ୍ଷରୁ ଆପଣ ଲଢୁଛନ୍ତି, ଯେତେବେଳେ ଫ୍ୟାମିଲି କୋର୍ଟକୁ ଏଇ ମାମଲାଟି ଯାଇଛି ଏବଂ ଯେତେବେଳେ ବିଚାରାଧୀନ ରହିଛି ଏବଂ ସୁମିତ ଚାହୁଁନାହାନ୍ତି ଯେ ତପସ୍ୱିନୀଙ୍କ ସହ ରହିବା ପାଇଁ ଡିଭୋର୍ସ ଦେବା ପାଇଁ ତାଙ୍କୁ ଚାହୁଁଛନ୍ତି, ଏ କ୍ଷେତ୍ରରେ କ'ଣ ହୋଇପାରିବ? ତପସ୍ୱିନୀ ଏପଟେ ଚାହୁଁନାହାନ୍ତି, ସେ କଥା ଦ କୋର୍ଟ ବିଲ୍ ବି ଡିସାଇଡ୍, ଆମେ ସେ କଥା କହିପାରିବାନି। ଆମେ ଯେହେତୁ ସୁମିତ ଚାହୁଁନାହାନ୍ତି ତାଙ୍କୁ ତପସ୍ୱିନୀ ଦାସଙ୍କ ସହିତ ରହିବା ପାଇଁ, ତେଣୁକରି ସେ ଡିଭୋର୍ସ ଫାଇଲ୍ କରିଛନ୍ତି, ଆଉ ଯାହା ତାଙ୍କର ହବ, କାଉନସିଲିଂ ହବ, ଟ୍ରାଏଲ୍ ହବ, ଯାହା ଯେମିତି ହେଲା ପରେ କୋର୍ଟ ବିଲ୍ ବି ଡିସାଇଡ୍ କ'ଣ କରିବେ ସେ କଥା ଆମେ କହିପାରିବାନି ଆଜ୍ଞା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ସହଯୋଗୀ ଚିତ ମୃତ୍ୟୁ ମାମଲାରେ ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ମୃତଦେହ ମିଳିଥିବା ଗଡ଼ ମୃଗଶିରାରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍, ପୁରୀ ଏସ୍ପି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ଏଡିଜିଙ୍କ ସହିତ ଗଡ଼ ମୃଗଶିରା ଯାଇ ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ମାମଲାକୁ ଗୁରୁତର ସହ ତଦନ୍ତ କରାଯାଉଛି, ଆବଶ୍ୟକ ପଡ଼ିଲେ କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇପାରେ, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, ସାକ୍ଷୀମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି, ତଦନ୍ତର ଅଗ୍ରଗତି ହୋଇଛି, ଏପର୍ଯ୍ୟନ୍ତ ନିଷ୍କର୍ଷରେ ପହଞ୍ଚି ନାହୁଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଘଟଣାର ଅନୁଧ୍ୟାନ ପାଇଁ ପ୍ରଥମେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପୁରୀ ଏସ୍ପି ଅଫିସରେ ପହଞ୍ଚିଥିଲେ, ଘଟଣା ନେଇ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଏବେ ଜଗନ୍ନାଥଙ୍କ ଉପରେ କ୍ରାଇମବ୍ରାଞ୍ଚର ତଦନ୍ତ କେନ୍ଦ୍ରୀଭୂତ ହୋଇଛି, 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରି ଛାଡ଼ିଦେଇଥିବା ନେଇ ସୂଚନା ରହୁଛି, ହେଲେ ଏବେ ବି ଜଗନ୍ନାଥ ଅଟକ ଥିବା କୁହାଯାଇଛି। ଆମେ ଯେଉଁ ଚିତ୍ତ ପଲେଇ ତାଙ୍କର ଯେଉଁ ମୃତ୍ୟୁ ଘଟଣା, ସେଟାକୁ ଆମେ କାଫି ସିରିୟସନେସ୍ ସହିତ ଆମେ ତଦନ୍ତ କରୁଛୁ। ଆମର କ୍ରାଇମବ୍ରାଞ୍ଚର 4 ଜଣିଆ ତଦନ୍ତକାରୀ ଦଳ ସେମାନେ ପୁରୀରେ ରହି ବିଭିନ୍ନ ଦିଗରୁ ତା'ର ତଦନ୍ତ କରୁଛନ୍ତି, ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଉଛି, ଏତଦ୍ ବ୍ୟତୀତ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ତା'ର ମଧ୍ୟ ଆନାଲିସିସ୍ ଚାଲିଛି। ସ୍ପଟ ଯେଉଁଟା ଇନ୍ଦ୍ରଦୁମ୍ନ ପୋଖରୀ ପାଖରେ ଯେଉଁଠି ଥିଲେ ଏବଂ ଯେଉଁଟା କେନାଲ ପାଖରେ ନଦୀ ପାଖରେ, 2ଟା ଯାକର ସ୍ପଟ ଭିଜିଟ୍ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆନାଲିସିସ୍ ବର୍ତ୍ତମାନ ଚାଲିଛି, ତେଣୁ ଆମେ ଏଟାକୁ ସବୁ ପ୍ରକାର ଦିଗରୁ ତଦନ୍ତ କରୁଛୁ ଏବଂ କାଫି ସିରିୟସନେସ୍ ସହିତ ଆମର ଟିମ୍ ଏହାର ତଦନ୍ତ କରୁଛି, ଆଉ ଏଥିରେ ଆମର ଜିଲ୍ଲା ପୋଲିସ ମଧ୍ୟ ସହଯୋଗ କରୁଛି। ବର୍ତ୍ତମାନ ଆମେ ଯେହେତୁ ତଦନ୍ତ ଚାଲିଛି, ଏତେ ଶୀଘ୍ର ଆମେ କୌଣସି କନ୍କ୍ଲୁଜନ୍ ଦେବୁ ନାହିଁ, ଆମେ ଏଇଟା ସବୁ ଦିଗରୁ ତଦନ୍ତ କରୁଛୁ। ଆମେ ଏଇ ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବୟାନ ରେକର୍ଡ କରୁଛୁ, ଦରକାର ପଡ଼ିଲେ ଆଉ ଥରେ ଲେଖି ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରାଯିବ, ଏବଂ ଯଦି ବି ଦରକାର ପଡ଼େ କିଛି ଲୋକଙ୍କର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଏ। ଆମର ତଦନ୍ତରେ ବହୁତ ଅଗ୍ରଗତି ହୋଇଛି ଏବଂ ବିଭିନ୍ନ ଆଙ୍ଗଲ ଆମେ ଆହୁରି ଭଲ ଭାବରେ ଏକ୍ଜାମିନ୍ କଲାପରେ ଯାଇକି ନିକଟରେ ପହଞ୍ଚିବୁ। ଓଡ଼ିଶା ସରକାରଙ୍କର ସହରାଞ୍ଚଳ ଗୃହ ନିର୍ମାଣ ଯୋଜନାରେ ଭୁବନେଶ୍ୱର ଡୁମଡୁମାରେ ସୁଭଦ୍ରା ଏନ୍କ୍ଲେଭ୍ରେ ନିର୍ମାଣ ହେଉଛି। ଏଠାରେ 198ଟି ଏମ୍ଆଇଜି, ଏଲ୍ଆଇଜି ଏବଂ
ଇଡବ୍ଲ୍ୟୁଏସ୍ ଗୃହ ନିର୍ମାଣ କରି ଅର୍ଥନୈତିକ ଅନଗ୍ରସର ଲୋକଙ୍କୁ ଯୋଗାଇ ଦେବା ପାଇଁ ଯୋଜନା ରହୁଛି। ସେହିପରି କଟକ ବିଦ୍ୟାଧରପୁରରେ ଇଡବ୍ଲ୍ୟୁଏସ୍ ଗୃହ ନିର୍ମାଣ କରି ଲୋକଙ୍କୁ ଯୋଗାଇ ଦିଆଯାଉଛି। ଗତକାଲି ଏ ବାବଦରେ ସୂଚନା ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଭୁବନେଶ୍ୱରରେ ଘର କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିବା ପାଇଁ ପ୍ରମୁଖ ଖବରକାଗଜଗୁଡ଼ିକରେ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। ହେଲେ ଏହାରି ଭିତରେ ପୂର୍ବରୁ ଘର କିଣିବା ପାଇଁ ଟଙ୍କା ପୈଠ କରିଥିବା ଲୋକଙ୍କୁ ଆଜି ଯାଏଁ ଘର ଯୋଗାଇ ଦେଇନଥିବା ଅଭିଯୋଗ ହୋଇଛି। 2016 ଜୁଲାଇରେ ଡୁମଡୁମା ଫେଜ୍ 7ରେ ଘର କିଣିବା ପାଇଁ ମନୋନୀତ ଆବେଦନକାରୀ କିସ୍ତି ଅନୁସାରେ ସମସ୍ତ ଟଙ୍କା ପୈଠ କରିସାରିଛନ୍ତି। ନିୟମ ଅନୁସାରେ ଏମାନଙ୍କୁ 36 ମାସ ମଧ୍ୟରେ ଘର ଯୋଗାଇ ଦେବା କଥା, ଅର୍ଥାତ୍ 2019 ଡିସେମ୍ବର ସୁଦ୍ଧା ଘର ପାଇବା କଥା ହିତାଧିକାରୀ। ହେଲେ 2 ବର୍ଷ ପରେ ମଧ୍ୟ ଲୋକେ ଘର ପାଇନଥିବା ଅଭିଯୋଗ କରିଛନ୍ତି। ଲିଫ୍ଟ, ଟ୍ରାନ୍ସଫର୍ମର, ଡିଜି ସେଟ୍, ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ ରାସ୍ତା, ଲ୍ୟାଣ୍ଡସ୍କେପ୍ ଗାର୍ଡେନ୍, ଭିଜିଟର୍ସ ପାର୍କିଂ, ପୋଡିୟମ୍ କାମ ହୋଇନଥିବା କହିଛନ୍ତି। ତେଣୁ ସରକାରଙ୍କର ପ୍ରତିଶ୍ରୁତିରେ ଭରସା କରି ସେମାନେ ବୁଡ଼ିଯାଇଥିବା ଅଭିଯୋଗ କରିଛନ୍ତି। ଓଏସ୍ଏଚ୍ପିର ଏହି ଯୋଜନାକୁ ଭରସା ନ କରିବା ପାଇଁ ସେମାନେ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଭୁବନେଶ୍ୱରର ଏକ ପ୍ରମୁଖ ଅଞ୍ଚଳ ଡୁମଡୁମା ଠାରେ 2 ଏକର 100 ଡିସିମିଲ୍ ଜାଗା ଉପରେ ଏକ ବହୁତଳ ବିଶିଷ୍ଟ 5 ମହଲା ବିଶିଷ୍ଟ ପ୍ରକଳ୍ପ ଆଜି କାମର ଶୁଭାରମ୍ଭ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ସୁଭଦ୍ରା ଏନକ୍ଲବ। ଏବଂ ସେଠି ଇକୋନୋମିକାଲ ୱିକର ସେକ୍ସନ ସହିତ LIG ଆଉ MIGଙ୍କ ପାଇଁ ସେ ଗୃହ ଉପଲବ୍ଧ ହେବ। ଜୁଲାଇ 19ରେ ଏଇଟା ସରିବାର ଥିଲା, ଆସିକି 22 ମସିହା ଆରମ୍ଭ ହେବାକୁ ଗଲାଣି, କିନ୍ତୁ ଯେତେବେଳେ ଆମେ ହାଉସିଂ ବୋର୍ଡକୁ ଯାଉଛୁ ସେମାନେ ସବୁବେଳେ ଗୋଟେ କଥା କହୁଛନ୍ତି, କରୋନା ଆସିଗଲା, ଆଉ 2-3 ମାସ ପରେ ଆମେ ଦେଇଦେବୁ, ଏଇ ହେଇଯିବ, ଏଇ ଆପଣମାନେ ରହିବେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଏମିତି ସଦାବେଳେ କାମ ଚାଲିଛି। ହାଉସିଂ ବୋର୍ଡ ଆମକୁ କେଉଁ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକରି ଆମେ ପଇସା ଦେଇକରି ଆଡ଼େ ଘର ଭଡ଼ା ଦେଉଛୁ, ଇଣ୍ଟରେଷ୍ଟ ବି ଦେଉଛୁ, କିନ୍ତୁ ଘର GST ବି ଦେଇଛୁ, କିନ୍ତୁ ଆମକୁ ଘର ମିଳିପାରୁନାହିଁ। କିନ୍ତୁ କେବେ ମିଳିବ ବି ଆମେ ଆଶା କରିପାରୁନୁ ଯେ ପ୍ରକୃତରେ ଏବେ ମିଳିବ ବୋଲି, କି ଆଉ ବର୍ଷ ଲାଗିବ କି ଆଉ 2 ବର୍ଷ ଲାଗିବ, ତାଙ୍କ ତ ମିଛ, ସବୁଥିରେ ମିଛ ହିଁ କହୁଛନ୍ତି ଖାଲି। ତେଣୁ ଆମେ ସଚେତନ କରିଦେଉଛୁ ଲୋକଙ୍କୁ ଯେ ଆଉ ଭବିଷ୍ୟତରେ OSHU ଉପରେ ଭରସା କରନ୍ତୁନି। ରିଟାୟାରମେଣ୍ଟ ପରେ ଆମେ ଯେତିକି ଯାହା ପଇସା ଆମର ଅଳ୍ପ ସଞ୍ଚୟ ଥିଲା ତାକୁ ଆମେ ହାଉସିଂ ବୋର୍ଡ ଭରସାରେ ଲଗାଇଦେଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ନା ଘରଟିଏ ପାଇପାରୁଛୁ, ଘର ଭଡ଼ା ବି ଦେଉଛୁ, ଆଉ ଲୋନ୍ ନେଇଛୁ ବ୍ୟାଙ୍କରୁ ତାକୁ ବି ଦେଉଛୁ, ତେଣୁ ଦୁଇଟା ଯାକ ଦେଇକି ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ରାତିବେଳା ପାରଦ 2-3 ଡିଗ୍ରୀ ତଳକୁ ଖସି ଆସୁଥିବା ନେଇ ସୂଚନା ରହୁଛି। ଆଜି ପାଖରୁ 24 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ୁଛି। 7 ଡିଗ୍ରୀ ରାତି ତାପମାତ୍ରା ସହିତ ଫୁଲବାଣୀ ଓଡ଼ିଶାର ଥଣ୍ଡା ସହର ପାଲଟିଛି। 12 ଡିଗ୍ରୀ ତଳେ 12 ସହରର ରହୁଛି ସର୍ବନିମ୍ନ ରାତ୍ରି ତାପମାତ୍ରା। ଫୁଲବାଣୀ 7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5, କୋରାପୁଟରେ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, ଟିଟିଲାଗଡ଼ରେ 9.8 ଡିଗ୍ରୀ, ଭବାନୀପାଟଣାରେ 10 ଡିଗ୍ରୀ, ସୋନପୁରରେ 10.5 ଡିଗ୍ରୀ, କେନ୍ଦୁଝର ବଲାଙ୍ଗୀରରେ 11 ଡିଗ୍ରୀ, ମାଲକାନଗିରିରେ 11.5 ଡିଗ୍ରୀ ଏବଂ ଚାନ୍ଦବାଲିଠାରେ 11.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଉଛି। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିଛି। ପାଖାପାଖି 12ଟି ସ୍ଥାନରେ ରାତ୍ରି ତାପମାତ୍ରା 12 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। 7 ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ରେକର୍ଡ କରିଛି। ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ଗତ 24 ଘଣ୍ଟାରେ ଅନେକ ସ୍ଥାନରେ 0.3-2.7 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 0.2-1 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଛି। ସେହିପରି ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ କିଛି ସ୍ଥାନରେ 1-2.6 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଛି। ଯଦି ଦେଖିବା ଉତ୍ତର ଆଭ୍ୟନ୍ତରରେ ଝାରସୁଗୁଡ଼ାରେ 2.6 ଡିଗ୍ରୀ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଥିବା ବେଳେ ଉପକୂଳ ଓଡ଼ିଶାରେ କଟକଠାରେ ସର୍ବାଧିକ 1 ଡିଗ୍ରୀ, ଭୁବନେଶ୍ୱରଠାରେ 0.8 ଡିଗ୍ରୀ ଏବଂ ସୋନପୁର ଯେଉଁଟାକି ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ପାଖାପାଖି 2.7 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। 12 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ରାତ୍ରି ତାପମାତ୍ରା ମଧ୍ୟରେ ଫୁଲବାଣୀରେ 7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, କୋରାପୁଟ 7.5 ଡିଗ୍ରୀ, ସୁନ୍ଦରଗଡ଼ 9.5 ଡିଗ୍ରୀ, ଟିଟିଲାଗଡ଼ରେ 9.8 ଡିଗ୍ରୀ, ଭବାନୀପାଟଣାରେ 10 ଡିଗ୍ରୀ, ସୋନପୁର 10.5 ଡିଗ୍ରୀ, କେନ୍ଦୁଝର ବଲାଙ୍ଗୀର ଏବଂ ଅନୁଗୁଳରେ 11 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ ମାଲକାନଗିରିରେ 11.5 ଡିଗ୍ରୀ, ଚାନ୍ଦବାଲିରେ 11.6 ଡିଗ୍ରୀ। ସେହିପରି ଭୁବନେଶ୍ୱର ଏବଂ କଟକରେ ଆଜି ସକାଳ ସମୟରେ ରାତ୍ରି ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଛି। ରାତ୍ରି ତାପମାତ୍ରା ଏବଂ ସ୍ୱାଭାବିକ ତାପମାତ୍ରାରେ ମଧ୍ୟରେ ବ୍ୟବଧାନ ଯଦି ଦେଖିବା ଗୋପାଳପୁରରେ ସର୍ବାଧିକ 3 ଡିଗ୍ରୀ ରାତ୍ରି ତାପମାତ୍ରା କମ୍ ରହିଥିବା ବେଳେ ଅନୁଗୁଳରେ 2.8 ଡିଗ୍ରୀ, ଚାନ୍ଦବାଲି, ଟିଟିଲାଗଡ଼ ଏବଂ ଭବାନୀପାଟଣାଠାରେ 2.6 ଡିଗ୍ରୀ, ଭୁବନେଶ୍ୱରରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2.2 ଡିଗ୍ରୀ କମ୍ ଥିଲାବେଳେ କଟକଠାରେ 1.3 ଡିଗ୍ରୀ ରାତ୍ରି ତାପମାତ୍ରା କମ୍ ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ।
ତେଣୁ ଆଗାମୀ ପାଞ୍ଚ ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲ ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ମୁଖ୍ୟତଃ ଭାବରେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗାମୀ ଚାରି ଦିନରୁ ପାଞ୍ଚ ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଲାଗି ରହିବ ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2-4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି। ସମାଜ ଛୋଡ଼ଶା ଦୁଇପୁର କୋଟ୍ରକୁ ଚୌଦ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।